ଦୋକାନରେ ଆମର ଟେଣ୍ଟ ହାଉସ ଦୋକାନ, ମୋର ସେଠି ଲାଇଟ ସାଉଣ୍ଡ ଜେନେରେଟର ଦୋକାନ କରିଛି। ସେଠି 5-6ଟି ଦୋକାନ, ସେ ଦୋକାନରେ ଏଠି ଜଣେ ଜନସେବା କେନ୍ଦ୍ର କରିଥିଲେ, ଆଉ ଜଣେ ଗ୍ରୋସରୀ ଦୋକାନ କରିଥିଲେ, ଜଣଙ୍କର ଷ୍ଟେସନାରୀ ଦୋକାନ, ଜଣଙ୍କର ୱେଲଡିଂ ଦୋକାନ। ଏସବୁ ସେ ବିଲ୍ଡିଂଟା ଆଜ୍ଞା ଟୋଟାଲ ଘର ମାଲିକ, ସେ ବିଲ୍ଡିଂଟା ଟୋଟାଲ ଆଜ୍ଞା ଭାସି ଯାଇଛି। ଏଇଟା ମଧ୍ୟରାତ୍ରି ରହିଛି, ଆମେ ଖବର ପାଇଲୁ ଆଜ୍ଞା 3:30 ରାତିରେ। ଆମକୁ ଏଇ ସାଇଟ ଦୋକାନ ଯୋଉଠୁ ଭାଙ୍ଗିଛି, ସାଇଟ ଦୋକାନରୁ ଫୋନ ଯାଇଥିଲା, ଆମେ ସେଠୁ ଖବର ପାଇ ଆସିଛୁ। ନାଇଁ ଆଜ୍ଞା, କିଛି ଗଳିଆ କିଛି ପଡ଼ିବାରେ ନାହିଁ, ବନ୍ୟା ନାହିଁ, ବନ୍ୟାରେ ବି ଏମିତି ହେଇଛି, ବି ଘାଇ ଭାଙ୍ଗିନି, ତାପରେ ଭଲ ଦିନରେ ଏମିତି ଭାଙ୍ଗିଛି, ଆକୁ କିଏ ଭାଙ୍ଗି ଦେଇପାରିଥାନ୍ତି। ଘର ଲାଇଟ ସାଉଣ୍ଡ ଜେନେରେଟର ମୋର 15 ଲକ୍ଷ ଟଙ୍କା ଭଳିଆ ଜିନିଷ ଆଜ୍ଞା ନଷ୍ଟ ହେଇଛି। ମୁଁ ବି ଲୋନ କରିକି ବ୍ୟାଙ୍କରୁ ଲୋନ କରିକି ଆଣିକି ଜିନିଷ ସବୁ କରିଛି, ବହୁତ କିଛି ଜିନିଷ ମୋର ମାନେ ବିରୂପା ନଦୀରେ ମିଶି ଯାଇଛି, ଘର ସହିତ ଆଜ୍ଞା ମିଶି ଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ପ୍ରଶାସନ ଆଗରେ ଆମର କ୍ଷତିପୂରଣ ଦାବି ଚାହୁଁଛୁ, କ୍ଷତିପୂରଣ ପାଇଲେ ଆମେ କିଛି ଫେର ଜିନିଷ କରି ଆଗକୁ ଆମେ ବଞ୍ଚିପାରିବୁ, ଏଇଥିରେ ଆମେ ଜୀବିକା ନିର୍ଭର କରିଥିଲୁ ନା। ବେଡ଼ା ପଞ୍ଚାୟତର ଜନସେବା କେନ୍ଦ୍ର ହେଇଥିଲା, ଆମର ଏଠି ନିଜେ ଘର କରିକି 4 ବଖରା ଘର କରିଥିଲୁ, ଜନସେବା କେନ୍ଦ୍ର କରିଥିଲୁ, ଦୀର୍ଘ 6 ବର୍ଷ ଆଣି କରି ଆସିଥିଲୁ, କିଛି ପ୍ରୋବ୍ଲେମ ନଥିଲା। ଆମର ଏପଟରେ ପଟାମୁଣ୍ଡେଇ କେନାଲ, ପଛପଟରେ ନଈ, ନଈ ପାଣିରେ ପୁରା ଫୁଲ ହୁଏ, ସେପଟ ବନ୍ଧ କିଛି ପ୍ରୋବ୍ଲେମ ନଥିଲା, ଏତେ ବି ମାନେ ରାସ୍ତା କିଛି ଉଇକ୍ ନଥିଲା, ହଠାତ୍ ଏମିତି ଭାଙ୍ଗିଛି କାଲି ରାତିରେ, ରାତି ଅଧରେ କିଛି ନଥିଲା, ରାସ୍ତା ବହୁତ ଷ୍ଟ୍ରଙ୍ଗ ଥିଲା ଏ ଜାଗାରେ। ଆମେ ଭାବୁଛୁ କିଏ ଭାଙ୍ଗି ଦେଇପାରିଥାନ୍ତେ, କିଛି ଦିନ ପୂର୍ବରୁ ବର୍ଷେ ତଳେ ଆଗରେ କିଛି ଭାଙ୍ଗିଥିଲା, କିଛି ନଥିଲା, ହଠାତ୍ ଗୋଳିଆ ପଡ଼ିକି କିଛି ନାଳ ଭାଙ୍ଗି ଚାଲିଗଲା। ଏଠି ବି ଗୋଟା କିଛି ସେମିତି କରାହେଇଛି। ଆମେ ଭାବୁଛୁ ଆମର ବର୍ତ୍ତମାନ 5-6 ଲକ୍ଷ ଟଙ୍କା ଜିନିଷ ପଳେଇଲା, ଘର 4 ବଖର ପଳେଇଲା, ଆମକୁ କିଛି ସରକାରୀ ସହାୟତା କଲେ ଆମେ ଟିକେ ଉପକୃତ ହବୁ, କାହିଁକି ନା ପୁରା ଆମେ ବେସହାରା ହେଇଗଲା, ଘର ଗଲା, ବେପାର ବି ଗଲା, ପଇସା ବି ଗଲା, ଆମେ ଲୋନ କରିକିରି ଘର କରିଦେଲୁ ନା। ଯୋଉ ଘର କଲୁ, ଆମେ ଘର ଲୋନ ଆଣି ଘର କଲୁ, ଏଠି ଘର କରିବା ପରେ ଏଠି କୌଣସି ଅସୁବିଧା ନଥିଲା, ଘର ଦୋକାନ ନେଲେ, ଦୋକାନ କଲେ ଘର ବି ଆମେ ତିଆରି କଲୁ। ଏଇ ଯୋଉ କେନାଲ ଆମର ଭାଙ୍ଗୁଛି, ବର୍ଷକ ତଳେ କେନାଲ ଭାଙ୍ଗିଥିଲା, ଏଠି ଆଗରେ ଭାଙ୍ଗିଥିଲା, ଏଠି ତ୍ରିଭେନ ସଭା ପଟାମୁଣ୍ଡି କେନାଲରେ ଫେର ଏଇ ବର୍ଷେ ହେଇନି ଫେର ଭାଙ୍ଗିଲା, ଆଉ ଖଲାସି କିଏ ଦଉଛି, ତଦନ୍ତ କରାନ୍ତୁ, କଣ ଘୋଳିଆ ପଡ଼ିକି ଯେ କେନାଲ ଭାଙ୍ଗିଯିବ। 82 ମସିହାରେ ଗୋରୁ ସେଠି ଆଶ୍ରୟ ନେଇଥିଲେ, ଏଠି ଏ ଯୋଉ ଉଚ୍ଚା ଜାଗାଟା, ଏଠି ଗୋରୁ ସବୁ ଆଶ୍ରୟ ନେଇଥିଲେ, ଆମ ଗାଁର ଲୋକ, ବିଭିନ୍ନ ପଞ୍ଚାୟତ ଲୋକ ମାନେ ଆସି ଆମ ଭେଡ଼ା ପଞ୍ଚାୟତ ଏପଟ ଲୋକ ସବୁ ଆସି ଆମେ ଆଶ୍ରୟ ନେଇଥିଲୁ ଏଠି ଆସିକି। ତେଣୁ ଆମର ଘର ଆଜ୍ଞା କ୍ଷତି ହେଇଛି, ଘରେ ଆମର 15 ଲକ୍ଷ ଟଙ୍କା ଘର ହେଇଥିଲା, ଆମ ଦାବି, ଆମ ଘର କ୍ଷତି ହେଇଛି, ଘର ଦାବି ପଇସା ଦେଇ ଦିଅନ୍ତୁ, ତାପରେ ରାସ୍ତା କାମ କରିବେ, ଯାଇକି ତଦନ୍ତ ନାହିଁ ଏଠି ଏ ଜାଗାରେ, ତଦନ୍ତ ନାହିଁ କି ମାନେ ସରକାରୀ ଲୋକ କେହି ବି ଦେଖା ନାହାନ୍ତି, କଣ୍ଟ୍ରାକ୍ଟର ଆସିକି ଟ୍ରାକ୍ଟର ଆଣିଲାନି କ'ଣ ବାଲି ବସ୍ତା ନକି ଇଏ କରିବା ପାଇଁ, ତା ମାନେ କଣ୍ଟ୍ରାକ୍ଟର ବୋଲେ ଭାଙ୍ଗୁଛି ଏଠି ବନ୍ଧ, ଆକୁ ଭାଙ୍ଗିଛି, ତାକୁ ଭାଙ୍ଗିଛି, ତଦନ୍ତ ନହେଇକି କ'ଣ ପାଇଁ ବାଲି ବସ୍ତା ଅଛି କଣ୍ଟ୍ରାକ୍ଟର ଭାଙ୍ଗିବା ପାଇଁ ଚାଲିଯାଉଛି ନାହିଁ। ଆଜ୍ଞା ଆମେ ଦାବି କରୁଛୁ ଆମର ସେଠି କ୍ଷତିପୂରଣ ଅଛି, ଆମକୁ ଦେଲା ପରେ ରୋଡ଼ କାମ ହବ, ନହେଲେ ଆମେ କାମ କରିଦେବୁନି, ରାସ୍ତା ଅବରୋଧ କରିବା ପାଇଁ। ଆଜି ଗୋଟେ ମେଡିକାଲ ଗୋଟେ ପେସେଣ୍ଟ ଯିବ, ପଟାମୁଣ୍ଡେଇ କେନାଲ ମାନେ କଟକକୁ ଯିବ, ଯିବ କେମିତି ଏଠି, ଏଇଟା ମେନ୍ ରୋଡ଼, ଏଇଟା